ତ ରାଉଣ୍ଡ ଥ୍ରୀର ବେସିକାଲି କ'ଣ ରହିବ, ଭ୍ୟାକେନ୍ସି ସିଟ୍ ମେଟ୍ରିକ୍ସ ହଉ କିମ୍ବା ରାଉଣ୍ଡ ଥ୍ରୀ ବେଳକୁ କ'ଣ ରହିବ, ଏକ୍ସପେକ୍ଟେଡ୍ କଟ୍ ଅଫ୍ ଏ ରିଲେଟେଡ୍ ଯାହା ବି ଯାହା କ୍ୱେଶ୍ଚିନ୍ ଆରାଇଜ୍ ହେଉଛି, ଫାର୍ଷ୍ଟ କଥା ହେଉଛି ତ ରାଉଣ୍ଡ ଟୁରେ ଯେଉଁମାନେ କାଉନ୍ସିଲିଂ କରିବାକୁ ଯାଉଛନ୍ତି ସେମାନଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ ଠିକ୍ସେ ଜଣାଥିବ, ସେ ରିଲେଟେଡ୍ ଭିଡ଼ିଓ ବି ଅପଲୋଡ଼ ହେଇଛି। କି ଯେଉଁମାନଙ୍କର ବେସିକାଲି ଗଭର୍ଣ୍ଣମେଣ୍ଟ କଲେଜରୁ ଗଭର୍ଣ୍ଣମେଣ୍ଟ କଲେଜ ଆଲଟ୍ ହେଇଯିବା, ଯଦି ଜଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଥିଲା ରାଉଣ୍ଡ ୱାନ୍ରେ ଆଣ୍ଡ ତାକୁ ରାଉଣ୍ଡ ଟୁରେ ବି ଅପଗ୍ରେଡେଡ୍ ହେଇକି ଗୋଟେ ସେମ୍ ଗଭର୍ଣ୍ଣମେଣ୍ଟ କଲେଜ ଆସୁଛି, ତ ସେ ପିଲାଙ୍କୁ ତ ଦ୍ୟାଟ୍ ଇଜ୍ ଓଜେଇସେଲକୁ କାଉନ୍ସିଲିଂ କରିବାକୁ ଯିବାକୁ ପଡ଼ିବନି। କିନ୍ତୁ ଯଦି ଗୋଟେ ପିଲାର ଫାର୍ଷ୍ଟ ଟାଇମ୍ ପ୍ରଥମ ଥରିକ ଯଦି ଆମର ଆଲଟ୍ମେଣ୍ଟ ହେଇଛି, ସେ ସେମି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ତାକୁ ଯିବାକୁ ପଡ଼ିବ। ଆଣ୍ଡ ଯଦି ଗୋଟେ ପିଲା ସେମି ଗଭର୍ଣ୍ଣମେଣ୍ଟରୁ ଅପଗ୍ରେଡେସନ୍ ହେଇକି ଗଭର୍ଣ୍ଣମେଣ୍ଟ ଆସିଛି, ତ ତାକୁ ବି ଯିବାକୁ ପଡ଼ିବ, କାହିଁକି ନା ତା'ର ମନି ବି ରିଫଣ୍ଡ କରିବାର ଅଛି। ତେଣୁକରି ବଟ୍ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟ ହେଇଛି ଯିବାକୁ ପଡ଼ିବ ନାହିଁ, ଏ ସମୟ ତୁମେ ଜାଣିଛ। ଆଣ୍ଡ ବେସିକାଲି କିନ୍ତୁ ତୁମକୁ ଆଲଟ୍ମେଣ୍ଟ ଲେଟର୍ଟା ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁ ଅପଗ୍ରେଡେଡ଼୍ କଲେଜ ଅଛି ତା'ର ଆଲଟ୍ମେଣ୍ଟ ଲେଟର୍ ଡାଉନଲୋଡ଼୍ କରି ରଖିବ। ଆଣ୍ଡ ନିଜେ ଫ୍ରିଜ୍ ଆଣ୍ଡ ପ୍ଲୋଟ୍ ଅପସନ୍ ଦେଇଥିବ, ଫର୍ ଏକ୍ସାମ୍ପଲ୍ ମୁଁ ଏଇନା ଧର ମୋର ଆସିଥିଲା ବ୍ରହ୍ମପୁର ଆଣ୍ଡ ଅପଗ୍ରେଡେସନ୍ ମୁଁ ଦେଇଥିଲି ବା ପ୍ଲୋଟ୍ ଅପସନ୍ ଦେଇଥିଲି, ମୋର ବର୍ତ୍ତମାନ ପଳେଇ ଆସିଲା ଏସ୍ସିବି, ତାହେଲେ ମୁଁ କ'ଣ କରିବି ନା ଏସ୍ସିବିର ଆଲଟ୍ମେଣ୍ଟ ଲେଟର୍ଟାକୁ ଡାଉନଲୋଡ଼୍ କରି ପାଖରେ ରଖିବି। ଆଣ୍ଡ ମୁଁ କ'ଣ କରିବି ନା ଦ୍ୟାଟ୍ ଇଜ୍ ଏଗେନ୍ ମୁଁ ଫ୍ରିଜ୍ ଅପସନ୍ ଦେଇପାରିବି ନହେଲେ ଫ୍ଲୋଟ୍ ଅପସନ୍ ଦେଇପାରିବି। ଯଦି ମୁଁ ଚାହୁଁଛି ମୋର ଅପଗ୍ରେଡେଡ୍ କଲେଜ ଯେଉଁଟା ଆସିଛି ମୁଁ ସେଇଟାକୁ ଆଉ ଚେଞ୍ଜ ଚାଞ୍ଜ କରିବା ନାହିଁ, ମୁଁ ସେଇଟାକୁ ରଖିବି, ତାହେଲେ ଫ୍ରିଜ୍ ଅପସନ୍ ଦେବି ନିଜେ ନିଜେ ସେଇ ଫୋନ୍ରେ ବା ତୁମର ସାଇଟ୍ରେ ଯାଇକି ଓଜେଇ ସାଇଟ୍ରେ ଯାଇକି ojei.nic.in ତୁମର ଆପ୍ଲିକେସନ୍ର ପାସୱାର୍ଡ଼ ଦେଇକି। ଆଉ ଯଦି ମୁଁ ଚାହୁଁଛି ନା ମୋତେ ଆହୁରି କ'ଣ ବେଟର୍ କଲେଜ କାଳେ ରାଉଣ୍ଡ ଥ୍ରୀରୁ ଯାଇପାରିବ, ୟେସ୍ ରାଉଣ୍ଡ ୱାନ୍ରୁ ଫ୍ଲୋଟ୍ ମାରିକି ରାଉଣ୍ଡ ଟୁକୁ ଆସିଛ, ଦେନ୍ ରାଉଣ୍ଡ ଟୁରେ ବି ଫ୍ଲୋଟ୍ ମାରିକି ରାଉଣ୍ଡ ଥ୍ରୀ ବେଳକୁ ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କିଛିଟା ପ୍ୟାରେଣ୍ଟସ୍ ମାନଙ୍କର କମ୍ପ୍ଲେଣ୍ଟ ଅଛି କି ଆମେ ରାଉଣ୍ଡ ୱାନ୍ରେ ସେମି ଗଭର୍ଣ୍ଣମେଣ୍ଟ ପାଇଥିଲୁ ଛାଡ଼ିଥିଲୁ କିନ୍ତୁ ଆମ ରାଉଣ୍ଡ ଟୁରେ ସେମି ଗଭର୍ଣ୍ଣମେଣ୍ଟ କଲେଜ ଆଉ ଆସିନି। ଦେଖ ଷ୍ଟ୍ରିକ୍ଟଲି ଯଦି ଆମେ ଗୋଟେ 100% ସତ କଥା କହିବା, ଦ୍ୟାଟ୍ ଇଜ୍ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ କ'ଣ କରିଥାନ୍ତି ନା ରାଉଣ୍ଡ ୱାନ୍ରେ ସେମି ଗଭର୍ଣ୍ଣମେଣ୍ଟ ଦେଇନଥାନ୍ତି, ସେମାନେ ଦେଖିଥାନ୍ତି କି ରାଉଣ୍ଡ ୱାନ୍ରେ ଆମକୁ ଗଭର୍ଣ୍ଣମେଣ୍ଟ କଲେଜରେ କ'ଣ ରହୁଛି ସିନାରିଓ, ଗଭର୍ଣ୍ଣମେଣ୍ଟ କଲେଜରେ ଆମେ ଆସିବ ନା ନାହିଁ। ଯଦି କୌଣସି କେସ୍ରେ ଯେତେବେଳେ ଦେଖିଲେ କି ରାଉଣ୍ଡ ୱାନ୍ରେ ହାଇ କଟ୍ ଅଫ୍ ଯାଉଛି ବା ଗଭର୍ଣ୍ଣମେଣ୍ଟ କଲେଜରେ ମିଳିବାର ଚାନ୍ସେସ୍ ନାହିଁ, ସେଇ ଯୋଗୁଁ ଭଲ ପିଲାଗୁଡ଼ାକ ସେମାନେ କ'ଣ କରିବେ ନା ରାଉଣ୍ଡ ଟୁରେ ସେମି ଗଭର୍ଣ୍ଣମେଣ୍ଟକୁ ଦେବେ। ଆଣ୍ଡ ଅବଭିୟସ୍ଲି ଯଦି ଆମେ ସେଇ ରାଉଣ୍ଡ ଟୁର କମ୍ପିଟିସନ୍ରେ ସେଇ ପିଲାମାନେ ଯେହେତୁ ଏଣ୍ଟ୍ରି ହେଉଛନ୍ତି ସେମି ଗଭର୍ଣ୍ଣମେଣ୍ଟକୁ, ତ ଅବଭିୟସ୍ଲି ସେମି ଗଭର୍ଣ୍ଣମେଣ୍ଟର କଟ୍ ଅଫ୍ ହାଇ ହେଇଯିବ, ଆମକୁ ମିଳିବନି। ରାଉଣ୍ଡ ୱାନ୍ରେ ମିଳିଥିଲା ବୋଲି ଗ୍ୟାରେଣ୍ଟି ନାହିଁ କି ରାଉଣ୍ଡ ଟୁରେ ମିଳିଯିବ ବୋଲି, କାହିଁକିନା ରାଉଣ୍ଡ ଟୁରେ ମେ ବି ପିଲା ସବୁ ଭଲ ପିଲା ଚଏସ୍ କିନିଙ୍ଗରେ ଦେଇଥିବେ ରାଉଣ୍ଡ ଟୁକୁ ସେମି ଗଭର୍ଣ୍ଣମେଣ୍ଟକୁ, ତେଣୁକରି ଇଏ ହେଉଛି କଥା। ଆଉ ରାଉଣ୍ଡ ଥ୍ରୀରେ ବି କିଛି ମାନେ ନାହିଁ କି ହଁ ରାଉଣ୍ଡ ଟୁରେ ବି କିଛି ପିଲା ଥିବେ ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜ କେବଳ ଦେଇଥିବେ, ରାଉଣ୍ଡ ଥ୍ରୀ ବେଳକୁ ସେମାନେ ସେମି ଗଭର୍ଣ୍ଣମେଣ୍ଟକୁ ଦେବେ, ଆଉ ସେମି ଗଭର୍ଣ୍ଣମେଣ୍ଟରେ ଯେଉଁ ବି ସିଟ୍ ବଳିବ ସେ ଆହୁରି ବି କଟ୍ ଅଫ୍ ଡାଉନ୍ ନ ହୋଇପାରେ, ଇଏ ହେଉଛି କଥା। ତା'ପରେ ହେଉଛି କ'ଣ ନା ଅଲ୍ ଇଣ୍ଡିଆର ରାଉଣ୍ଡ ଟୁ ଯେହେତୁ ଦ୍ୟାଟ୍ ଇଜ୍ ଆମର 20ରୁ 27 ପର୍ଯ୍ୟନ୍ତ ଚାଲିଛି ତା'ର କାଉନ୍ସିଲିଂ ପ୍ରୋସିଜିଅର, ତେଣୁକରି ଆମର ରାଉଣ୍ଡ ୱାନ୍ରେ ଯେଉଁ ପିଲା ଆଡ଼ମିସନ୍ ହେଇଥିଲେ ଯାହା ଯାହା ରିଜାଇନ୍ ହେଇକି ରାଉଣ୍ଡ ଟୁ କଲେ ସେ ବେଟର। ତା'ପରେ ହେଲା ହଁ ଆମ ଷ୍ଟେଟ୍ରେ ଯେଉଁମାନେ ରାଉଣ୍ଡ ଟୁରେ ଆଡ଼ମିସନ୍ ନେଇଛନ୍ତି, ହଁ ହେଇଥାଇପାରେ ଆମ ଷ୍ଟେଟ୍ରେ ଯେଉଁ କଲେଜ ତାଙ୍କୁ ରାଉଣ୍ଡ ଟୁରେ ଆଲଟ୍ମେଣ୍ଟ ହେଇଛି ସେମାନେ ଆଡ଼ମିସନ୍ ନେଲେ, ରାଉଣ୍ଡ ଥ୍ରୀର ଅଲ୍ ଇଣ୍ଡିଆର ରାଉଣ୍ଡ ଥ୍ରୀରେ ମେ ବି ତାଙ୍କୁ ବେଟର୍ କଲେଜ ମିଳିଯାଇପାରେ, ଅଲ୍ ଇଣ୍ଡିଆର ରାଉଣ୍ଡ ଥ୍ରୀରେ ବି ଯଦି ତାଙ୍କୁ ବେଟର୍ କଲେଜ ମିଳିବ ସେମାନେ ରାଉଣ୍ଡ ଟୁର ସିଟ୍ଟାକୁ ରିଜାଇନ୍ କରିପାରିବେ, ସୋ ସେ ସିଟ୍ ମେଟ୍ରିକ୍ସ ବା ରହିଯାଇପାରେ, ତେଣୁକରି ଇଏ ରହିବ ହେଉଛି କଥା। ତେଣୁକରି ରାଉଣ୍ଡ ଥ୍ରୀ ବେଳକୁ ବା ଓଜେର ଯେତେବେଳେ ଆମ ରାଉଣ୍ଡ ଥ୍ରୀ ବାହାରିବ ତ ମ୍ୟାଟର୍ କରେ କଟ୍ ଅଫ୍ ଯିବ ସିଟ୍ ମ୍ୟାଟ୍ରିକ୍ସ କେତେ ରହୁଛି। ଦେଖ 646 ଯାଇଥିଲା ଜେନେରାଲ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ ଗଲା ମାତ୍ର 2 ମାର୍କ ହବ 644, ତ ମ୍ୟାଟର୍ କରିକି କେତେ ସିଟ୍ ବଳୁଛି। ଯଦି ସିଟ୍ ସେଇଭଳିଆ ଭ୍ୟାକେନ୍ସି ନ ରହିବ 644ରୁ କମିକି 643 ବି ରହିପାରେ, ଗୋଟେ ମାର୍କ ହିଁ କମିପାରେ, ତେଣୁ ଡିପେଣ୍ଡ କରେ କେତେ ସିଟ୍ ବଳୁଛି ରାଉଣ୍ଡ ଟୁର କାଉନ୍ସିଲିଂ ଆଣ୍ଡ ଆଡ଼ମିସନ୍ ପ୍ରୋସିଜର୍ ପରେ, ଆଣ୍ଡ ଅଲସୋ କେତେ ସିଟ୍ ରିଜାଇନ୍ ହେଉଛି ଅଲ୍ ଇଣ୍ଡିଆର ରାଉଣ୍ଡ ଥ୍ରୀକୁ କେତେ ପିଲା ଯାଉଛନ୍ତି ମ୍ୟାଟର୍ କରେ। ଆଉ ଯଦି ସିଟ୍ ବଳିଲେ ତ ଷ୍ଟେ ଭ୍ୟାକେନ୍ସି ରାଉଣ୍ଡକୁ ଯିବ, ନହେଲେ ନାହିଁ ଅଦରୱାଇଜ୍ ରାଉଣ୍ଡ ଥ୍ରୀରେ ହିଁ ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ସେମି ଗଭର୍ଣ୍ଣମେଣ୍ଟ କଥା ଯଦି କହିବା, ସେମି ଗଭର୍ଣ୍ଣମେଣ୍ଟର କଟ୍ ଅଫ୍ ଡାଉନ୍ ହେବାର କାରଣ ହେଉଛି ଏଇଆ। ତା'ପରେ ହେଉଛି ପିଲା ଯେହେତୁ ଏତେ ଯେଉଁ ସିନାରିଓ ହେଇଛି, ପିଲା ଚାହୁଁନାହାନ୍ତି କି ଆଉ ନେକ୍ସଟ ଇୟର୍ ବେଳକୁ କି ପ୍ରିପାରେସନ୍ ହେଇ କେତେ ଷ୍ଟ୍ରଙ୍ଗଲି ପ୍ରିପାରେସନ୍ ହେବେ, ଆଉ ମେଣ୍ଟାଲି ହାରାସ୍ ଲାଗିଯାଉଛି କି ମେଣ୍ଟାଲି ୱିକ୍ ହେଉଛନ୍ତି ଆଉ ଭରସା ପାଉନି, ସୋ ଦ୍ୟାଟ୍ ସେମାନେ ସେମି ଗଭର୍ଣ୍ଣମେଣ୍ଟଟା ଟିକିଏ ଖର୍ଚ୍ଚ ପଡ଼ୁ ପଛେ କରିଦେବାଟା ହେଉଛି ବେଟର୍ ଭାବିକି କରୁଛନ୍ତି, ଏହା ହେଉଛି କଥା। ତେଣୁକରି ରାଉଣ୍ଡ ଥ୍ରୀ ବେଳକୁ ୱେଟ୍ କରନ୍ତୁ, କ'ଣ ହେଉଛି କ'ଣ ନାହିଁ, କେତେ ସିଟ୍ ମେଟ୍ରିକ୍ସ ଆସୁଛି, କ'ଣ ରହୁଛି, ଆଉ ଯାହା ବି କଟ୍ଅଫ୍ ହେବ ଡାଉନ୍ ହେବ କି ଯାହା ବି ହେବ ସବୁ ଜିନିଷ ଦେଟ୍ ଇଜ୍ ଆମେ ଗୋଟେ ପ୍ରେଡିକ୍ସନ୍ କରିପାରିବା। ବଟ୍ ଆକ୍ଚୁଆଲିରେ ସିନାରିଓ ଆମେ ଭାବୁଥିଲେ କି ରାଉଣ୍ଡ ୱାନ୍ରେ ସେମି ଗଭର୍ଣ୍ଣମେଣ୍ଟଟା ରାଉଣ୍ଡ ଟୁ ବେଳକୁ ଟିକିଏ କମ୍ ଯିବ, ହେଲାନି, ଆମେ ଭାବୁଥିଲେ 646 ଯାଇଛି, ମେ ବି 642-643 ଯାଇପାରେ, ସେ ବି ହେବା ବହୁତ ରେୟାର, ତେଣୁକରି ଏହା ହେଉଛି କଥା। ତ ତେଣୁକରି ୱେଟ୍ କରିବା କ'ଣ ଆସୁଛି, ଆଉ ନିହାତି ରୂପରେ ଯେଉଁମାନେ ଯାଉଛ ଓଜେଇ ସେଲ୍କୁ କାଉନ୍ସିଲିଂ କରିବା ପାଇଁ ସେମାନେ ପ୍ରପର୍ଲି ସବୁ ଡକୁମେଣ୍ଟ ରେଡ଼ି କରିକି ନେଇକି ଯାଅ, ଆଉ ଆଫିଡେଭିଟ୍ ବଣ୍ଡ ଏଗୁଡ଼ା ସବୁ ବନେଇକି ନେଇକି ଯାଅ, ନିହାତି ରୂପରେ ହେଲ୍ପଫୁଲ୍ ହେବ।